ମହିଷୀ ଶକ୍ତି ରୂପ ଅଛ ଧରି ନଜରମନ୍ତି ରାମ ତୁମ୍ଭକୁ ନ ଧରି ଏଣୁକରି ରାମ ଶ୍ରୀରାମ ବୋଲାନ୍ତି। ରାମାୟଣର ରମ୍ୟ ରଚନାର ମହାପୃଷ୍ଠାକୁ ଯଦି ଆମେ ଉନ୍ମୋଚନ କରିବା ତେବେ ଆଖି ଆଗରେ ଭାସିଯାଏ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଶାନ୍ତ ସୌମ୍ୟ ଏବଂ ରମ୍ୟ ରୂପ ଏବଂ ଏହି ରତ୍ନକୁ ଧାରଣ କରିଥାନ୍ତି ମା କୌଶଲ୍ୟା। ଏବଂ ଆଜି ଆମେ ପହଞ୍ଚିଛୁ ସୁଦୂର ଛତିଶଗଡ଼ର ରାଜଧାନୀ ରାୟପୁର ଠାରୁ 25 କିଲୋମିଟର ଦୂରରେ ଥିବା ମା କୌଶଲ୍ୟାଙ୍କ ମନ୍ଦିର ଠାରେ ଏବଂ ଚଳଚଞ୍ଚଳ ହୋଇଉଠିଛି ମାଙ୍କ ମନ୍ଦିର ନବରାତ୍ରୀ ପୂଜା ପାଇଁ। ଛତିଶଗଡ଼ର ରାଜଧାନୀ ରାୟପୁରଠାରୁ 25 କିଲୋମିଟର ଦୂରରେ ରହିଛି ଏହି ଭବ୍ୟ ମନ୍ଦିର। ଏଠି ଦେବୀ ରୂପେ ପୂଜା ପାଆନ୍ତି ମା କୌଶଲ୍ୟା। ହଁ, କୌଶଲ୍ୟା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମା। ଏ ମନ୍ଦିରକୁ ନେଇ ରହିଛି ଅନେକ କିମ୍ବଦନ୍ତୀ। ଦକ୍ଷିଣ କୋଶଳରେ ଆସୁଥିବାରୁ ଏଠାରେ ମା କୌଶଲ୍ୟାଙ୍କର ଆରାଧନା କରାଯାଏ। କୌଶଲ୍ୟାଙ୍କର ବାପ ଘର ଅର୍ଥାତ୍ ଶ୍ରୀରାମଙ୍କର ମାମୁଁ ଘର ରାମଚନ୍ଦ୍ର ଏଠି ଭଣଜା। ପରମ୍ପରା ଅନୁସାରେ ଏ ଅଞ୍ଚଳରେ ଭଣଜାକୁ ରାମଚନ୍ଦ୍ର ମାନି ମାମୁମାନେ ମୁଣ୍ଡିଆ ମାରନ୍ତି। दक्षिण कौशल की वजह से ही इनको कौशल्या माँ का जन्मभूमि कहा जाता है और पूरे विश्व में माँ कौशल्या का एक ही मंदिर है जो चंदपुरी में यहाँ विराजित है और लोग जो है दूर दूर से आते हैं माता जी का दर्शन करते हैं मनोवांछित मनोकामना पूर्ण कराते हैं और यहाँ छत्तीसगढ़ में राम जी को भांजा भी कहा जाता है। संतों का भी यहाँ आगमन होता रहा है, देश विदेश से संत आते रहे। उनका भी कहना था कि छत्तीसगढ़ में कहीं भारत देश में कहीं कौशल्या मंदिर नहीं है और यहाँ माता कौशल्या का मंदिर है। तो उनका कहना था कि छत्तीसगढ़ ग्रंथ में लिखा है छत्तीसगढ़ का जो एरिया है वो दक्षिण कौशल का एरिया है, इस हिसाब से यह माता कौशल्या का जन्मभूमि है। और आप सभी जैसे अपने भांजा को भगवान श्री राम के रूप में पूजते हैं तो यह भी प्रमाणित करता है कि यह माता कौशल्या का ही जन्म स्थली है। ଦେବୀଙ୍କ ମନ୍ଦିରରେ 9 ଦିନ ଧରି ରଥରେ ଚାଲେ ମାଙ୍କର ନବରାତ୍ର ପୂଜା। ବେଶ ଚଳଚଞ୍ଚଳ ହୋଇଉଠେ ମା କୌଶଲ୍ୟାଙ୍କ ମନ୍ଦିର। ସନ୍ଧ୍ୟା ଆଳତିରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ମନସ୍କାମନା ପୂରଣ ପାଇଁ ବହୁ ଦୂରଦୂରାନ୍ତରୁ ଭକ୍ତ ଆସନ୍ତି। ଚାରିପାଖରେ ଜଳ, ମଝିରେ ମାଙ୍କ ମନ୍ଦିର, ମନ୍ଦିର ବାହାରେ ପ୍ରଭୁ ଶ୍ରୀରାମଙ୍କର ବିରାଟ ମୂର୍ତ୍ତି ଏହି ସ୍ଥାନର ଭବ୍ୟତାକୁ ବହୁଗୁଣିତ କରେ। ନବରାତ୍ର ଅବସରରେ ସୁନ୍ଦର ଆଲୋକମାଳାର ସାଜସଜ୍ଜା ସ୍ଥାନର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦିଏ। ବସ୍ ଇସ୍କେ ବାରେ ମେ ସୁନା ଥା ମାନେ କି ୟହାଁ ମନ୍ଦିର ହେ କୌଶଲ୍ୟା ମାତା କା ରାମଜୀ କା ମାମା ଗାଁ ଏସା କରିକେ ସୁନା ଥା ପଢ଼ା ଥା ଚନ୍ଦ୍ରଖୁରୀ ନାମ ଏସା ତୋ ସୁନେ ଥେ ତୋ ସୋଚେ ନ ରାତ୍ରି କା ଟାଇମ ଚାଲ ରହା ହେ ତୋ ୟହିଁ ପଢ଼ନେ କେ ଲିଏ ଆଏ ଥେ ତୋ ଘୁମନେ ଆଏ ହେ और यहाँ बहुत भीड़ है, मेला लगा हुआ है, बहुत सारे लोग आए हैं। मंदिर भी बहुत अच्छा है, मूर्ति वगैरह सब यहाँ बहुत अच्छा है। राम जी का बहुत बड़ा मूर्ति है यहाँ पे जो कि बहुत ही ज्यादा अच्छा। मु सुनी थी ओडिशा रे कोसल राज्य रे कोसल्यांकर जन्म बोलिकरी तो भाई माने कहले छत्तीसगढ़ खोरारु जे कौशल्या माता मंदिर एठी चंदखोरी मु आइसली देखिबाकु ଆଉ ମତେ ବହୁତ ଭଲ ଲାଗିଲା। ଆମେ ଥିଲୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କ ମାମୁଁ ଘରେ ଆଉ ଇଏ ହେଉଛି ଦକ୍ଷିଣ କୌଶଳରେ ଥିବା କୌଶଲ୍ୟା ମାତାଙ୍କର ଭବ୍ୟ ମନ୍ଦିର। ଆଉ ବର୍ତ୍ତମାନ ନବରାତ୍ର ଚାଲୁଥିବାରୁ ଚଳଚଞ୍ଚଳ ଏହି ମନ୍ଦିର। ରାୟପୁରରୁ କ୍ୟାମେରା ପର୍ସନ ସୁମନ୍ତ ସାହୁଙ୍କ ସହ ବିଦ୍ୟୁତ ପ୍ରଭା ଦାସ ଏବଂ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। जदि आपणक आम भिड्टे भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।